ବଲାଙ୍ଗୀର, ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତ ଅଭିଯାନ ଦିବସ ପାଳିତ। ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ବଲାଙ୍ଗୀର ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମନା ନିଶା ତରଫରୁ ହଟାଓ। ନିଶାମୁକ୍ତ ଅଭିଯାନର ଏକ ନିଶା ମାନବ ଶୃଙ୍ଖଳ ହଟାଓ। କରାଯାଇ ସରକାରଙ୍କର ଦୃଷ୍ଟି ନିଶା ଆକର୍ଷଣ ହଟାଓ। କରାଯାଇଥିଲା। କମିଟିର ଆବାହକ ଆମର ପୂର୍ଣ୍ଣଚନ୍ଦ୍ର ସଂକଳ୍ପ ବିଶ୍ୱାଳ ଓ ମଦମୁକ୍ତ ସରୋଜ ଓଡ଼ିଶା। କୁମାର ମିଶ୍ରା ସଂଯୋଜନାରେ କାର୍ଯ୍ୟକ୍ରମ ଆମର ସଂକଳ୍ପ ହୋଇଥିଲା। ମଦମୁକ୍ତ ଓଡ଼ିଶା। ଆମର ସଂକଳ୍ପ। ମାନବ ଶୃଙ୍ଖଳ କରି ଠିଆ ହେଇଛନ୍ତି, କାହିଁ ପାଇଁ ଠିଆ ହେଇଛନ୍ତି ଆଉ କେଉଁ ଜାଗାରେ ଅଛନ୍ତି ଆପଣ? ଆମେ ଏବେ ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ନିଶା ନିବାରଣ ବା ନିଶାମୁକ୍ତ ଦିବସ ପାଳନ କରୁଛୁ ଗାନ୍ଧୀ ଜୟନ୍ତୀ ଅବସରରେ। ଏହା ଏକ ବ୍ୟାପକ ସଂଗ୍ରାମ। ଗତ ସରକାର ନିଶା ନିବାରଣ କରୁନଥିଲେ। ବର୍ତ୍ତମାନର ସରକାର ଦେଶୀ ମଦଭାଟି ବନ୍ଦ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମଦ ଛାଡ଼ିବା କଷ୍ଟକର ବ୍ୟାପାର ନୁହେଁ ବୋଲି ଚୋରା ମଦ କାରବାରକୁ କେବଳ ବନ୍ଦ କରିଛନ୍ତି। ଆଗାମୀ ଦିନରେ ପ୍ରତି ବ୍ଲକରେ କମିଟି ଗଠନ ହେବ, ଜିଲ୍ଲାରେ କମିଟି ଗଠନ ହେବ ଏବଂ ଏହି କମିଟି ଜରିଆରେ ସରକାରକୁ ଚାପ ପ୍ରୟୋଗ କରାଯିବ ଏବଂ ଲୋକଙ୍କର ଇଚ୍ଛା ହେଉଛି ସମ୍ପୂର୍ଣ୍ଣ ମଦ ନ ପିଇବା, କିନ୍ତୁ ସରକାର କଳେ ବଳେ କୌଶଳେ ତାର ବ୍ୟବସାୟ କରିବା ପାଇଁ ମଦ ବିକ୍ରୟ କରୁଛନ୍ତି। ଏଣୁ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ସରକାରକୁ ଚେତାବନୀ ଦେବୁ। ଅକ୍ଟୋବର 2କୁ ନିଶାମୁକ୍ତ ଦିବସ ଭାବରେ ପାଳନ କରନ୍ତୁ। ଭାଇ ଓ ଭଉଣୀମାନେ, ଆମର ଦୀର୍ଘ କାଳର ସଂଗ୍ରାମରେ ଆମେ ଯେଉଁ ସରକାରଙ୍କ ଦ୍ୱାରସ୍ଥ ହୋଇ ନିଶା ନିବାରଣ ପାଇଁ ଦାବି କରି ଆସୁଥିଲେ, ତାହା ସ୍ଥାନରେ ଅନ୍ୟ ଏକ ସରକାର ଆସିଛି। ଯେଉଁ ଦଳ ଏବେ ରାଜ୍ୟରେ ସରକାର ଗଢ଼ିଛି, ସେ ଦଳ ଏହା ମୁଖ୍ୟ କାର୍ଯ୍ୟକ୍ରମ ନଥିଲା। ନିର୍ବାଚନ ଇସ୍ତାହାର ପାଇଁ ଲୋକମତ ସଂଗ୍ରହ କାଳରେ ସେମାନେ ଜାଣିଲେ ଯେ ରାଜ୍ୟର ଅଧିକାଂଶ ଲୋକ ରାଜ୍ୟରୁ ମଦ ହଟିବା ଚାହାନ୍ତି। ତେଣୁ ସେମାନଙ୍କର ନାନା ସଂକଳ୍ପ ମଧ୍ୟରେ 2029 ମଧ୍ୟରେ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଚାହାନ୍ତି ବୋଲି ଘୋଷଣା କରିଛନ୍ତି। କିନ୍ତୁ ପୂର୍ବ ସରକାର ଅମଳରେ ନିର୍ଦ୍ଧାରିତ ମଦ କୋଟା ପୂରଣ ନ କରିଥିବା ଦୋକାନଗୁଡ଼ିକରେ ଲାଇସେନ୍ସ କାଟି ଦିଆଯାଇଥିଲା ଓ ସରକାରୀ ଧାନ ଅନୁସାରେ ସେସବୁ ଦୋକାନ ସ୍ଥାନରେ ପୁଣି ନୂଆ ଲାଇସେନ୍ସ ଦେବା ପାଇଁ ବିଜ୍ଞାପନ ଦିଆଯାଇଥିଲା। ଏହି ଖବର ପାଇ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ନେତା ଓ ଆନ୍ଦୋଳନକାରୀମାନେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବଡ଼ ଧରଣର ବିକ୍ଷୋଭ କରିଥିଲେ ଓ ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏଭଳି ସ୍ଥାନରେ ନୂଆ ମଦ ଦୋକାନ ନ ଖୋଲିବା ସହ ଲାଇସେନ୍ସ ନ ଦିଆଯିବା ଲାଗି ଦାବି କରିଥିଲେ। ଖୁସିର କଥା, ସରକାର ଏବେ ଆଉ ନୂଆ ମଦ ଦୋକାନ ଖୋଲିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାରା ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ନିଶ୍ଚୟ ଏକ କଷ୍ଟକର ବ୍ୟାପାର, କିନ୍ତୁ ଅସମ୍ଭବ ନୁହେଁ। କାରଣ ପୂର୍ବ ସରକାର ରାଜ୍ୟରେ ନିଜେ ମଦ ବିକ୍ରି 100 ଗୁଣ ବଢ଼ାଇ ଚାଲିଥିଲେ ଓ ଚୋରା ମଦ ବିକ୍ରି ରୋକିବା ଲାଗି ଆଗ୍ରହ ପ୍ରକାଶ କରୁନଥିଲେ। ଏଣୁ ରାଜ୍ୟରେ ମଦ ବନ୍ୟା ମାଡ଼ି ଚାଲିଥିଲା। ଏହାକୁ ହଟାଇବା ଲାଗି ସରକାର କଲର ଆନ୍ତରିକ ଉଦ୍ୟମ ସାଙ୍ଗକୁ ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ ଲୋଡ଼ା। ଜନସାଧାରଣଙ୍କୁ ଏ ଦିଗରେ ସଂଗଠିତ କରିବା କାମଟି ଆମର। ସେଥିପାଇଁ ୱାର୍ଡ଼ କମିଟି ବା ଗ୍ରାମ କମିଟିରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକ କମିଟି ଗଠନ କରନ୍ତୁ ଓ ମହିଳା ତଥା ଯୁବବର୍ଗ ସମେତ ସମସ୍ତଙ୍କୁ ଏ ଦିଗରେ ସମ୍ପୃକ୍ତ କରନ୍ତୁ। ବିଶେଷ କରି ଚୋରା ମଦ ରୋକିବା ସହ ମଦ ବିରୋଧରେ ସଚେତନତା ସୃଷ୍ଟି କରିବା ନିମିତ୍ତ ଲୋକଙ୍କୁ ସଂଗଠିତ କରନ୍ତୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ନିମ୍ନୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉ। 1, ପଞ୍ଚାୟତ ଓ ବ୍ଲକ ସ୍ତରରେ ସଂଗଠନ ଗଢ଼ନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଦମୁକ୍ତି ଓଡ଼ିଶା ଲାଗି ସ୍ଥାନୀୟ ସ୍ତରରୁ ମିଳିତ ଭାବରେ ନିବେଦନ ପତ୍ର ପଠାନ୍ତୁ। ନିଜ ଅଞ୍ଚଳରୁ ଏହି କାର୍ଯ୍ୟ ଲାଗି ସହାୟତା ରାଶି ସଂଗ୍ରହର ଉଦ୍ୟମ ଜାରି ରଖି କାର୍ଯ୍ୟକ୍ରମକୁ ଚାଲୁ ରଖନ୍ତୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଭୁବନେଶ୍ୱର ସହ ନିଜ ଜିଲ୍ଲା ବା ବ୍ଲକ ସ୍ତରରେ କିଛି ସମୟ ଲାଗି ମାନବ ଶୃଙ୍ଖଳକାରୀ ରାଜ୍ୟ ଏ ମଦ ବନ୍ଦ ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଆପଣ ଦେଖୁଛନ୍ ନବସେତୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।